ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ ମଞ୍ଜୁର କରିଛନ୍ତି ହାଇକୋର୍ଟ। 3ଟି ମାମଲାରେ ଯଥାକ୍ରମେ 6 ଲକ୍ଷ, 5 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ନିମ୍ନ ଅଦାଲତରେ ଜମା କରିବା ପରେ ଜାମିନରେ ଛାଡ଼ ପାଇବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ସର୍ତ୍ତ ପୂରଣ କଲେ ନିମ୍ନ ଅଦାଲତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି କହିଛନ୍ତି ହାଇକୋର୍ଟ। ଏଥିସହିତ ମାମଲା ସମ୍ପର୍କରେ ଗଣମାଧ୍ୟମକୁ ବିବୃତ୍ତି ନ ଦେବାକୁ ତାଗିଦ କରିଛନ୍ତି କୋର୍ଟ। ପୂର୍ବରୁ କ୍ରାଇମ୍ବ୍ରାଞ୍ଚ ଦ୍ୱାରା ଦାୟର ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ଭାବି ଜ୍ୱାଇଁ ଆକାଶ ପାଠକ ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ୍ ଅଭିଯୋଗ ଥିଲା। ତାଙ୍କ ନାଁରେ ବିଭିନ୍ନ ଥାନାରେ ବି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଅଧିକ ସୂଚନା କ'ଣ ଏ ବାବଦରେ? ମଧୁ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ପାଇଁ ଆବେଦନ କରିବା ଦୁଇଟି ଯାକ ଚର୍ଚ୍ଚିତ ପ୍ରସଙ୍ଗ ଥିଲା, କିନ୍ତୁ ଏ ମାମଲା ଆଗକୁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ ପ୍ରସଙ୍ଗ ରହିଛି ତା ଉପରେ ବସ୍ତୁତଃ ପୂର୍ବଚ୍ଛେଦ ପଡ଼ିଛି। ପ୍ରଥମରୁ କ୍ରାଇମ୍ବ୍ରାଞ୍ଚ ତାଙ୍କୁ ଫେବୃଆରୀ 26 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କ୍ରାଇମ୍ବ୍ରାଞ୍ଚର ଯୋଉ ମାମଲା ଥିଲା ତା ଉପରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଏବଂ ଏବେ ତିନୋଟି ମାମଲା ଗଞ୍ଜାମ ଜିଲ୍ଲାର ଗୋଳନ୍ଥର ଥାନାରେ ଦାୟର ହୋଇଥିଲା। ମୁଖ୍ୟତଃ ଠକେଇର ଅଭିଯୋଗ ରହିଥିଲା, କିନ୍ତୁ କୋର୍ଟ ଏଥିରେ ଯୋଉ ପ୍ରକାର ସର୍ତ୍ତ ରଖିଛନ୍ତି ସିଏ ବର୍ତ୍ତମାନ ବେଶ ରୋଚକ ବୋଲି କୁହାଯାଇପାରିବ। କାରଣ 3ଟି ମାମଲାରେ 6 ଲକ୍ଷ, 5 ଲକ୍ଷ ଏବଂ 2 ଲକ୍ଷ ପର୍ଯ୍ୟାୟକ୍ରମେ ଏହି ତକ ଜମାରାଶି ନିମ୍ନ ଅଦାଲତରେ ଦାଖଲ କରିବେ ପ୍ରଦୀପ ପାଣିଗ୍ରାହୀ, ଏବଂ ଏହି ଅର୍ଥରାଶିକୁ ଏତଲାକାରୀଙ୍କୁ ହିଁ ଦିଆଯିବ। ଯେତେବେଳେ ନିମ୍ନ ଅଦାଲତରେ ମାମଲାର ଟ୍ରାଏଲ ଚାଲିବ, ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କୌଣସି ସେଭଳି ଠୋସ୍ ପ୍ରମାଣ ଦେଖା ନଦେଲା ବା ଉପସ୍ଥାପନ କରାଗଲା ପ୍ରୋସିକ୍ୟୁସନ ତରଫରୁ, ତାହେଲେ ପ୍ରଦୀପ ନିଜର ଜମା ଅର୍ଥରାଶିକୁ 7 ଦିନ ଭିତରେ ଫେରି ପାଇବେ। ଏହା ବ୍ୟତୀତ ମଧ୍ୟ ହାଇକୋର୍ଟ କହିଛନ୍ତି ଯେ ଗଣମାଧ୍ୟମ ଆଗରେ ସେ କୌଣସି ପ୍ରକାର ବିବୃତ୍ତି ଦେବେ ନାହିଁ। ଏବଂ ଆମେ ଯେତେବେଳେ ବି କୋର୍ଟ ମ୍ୟାଟରକୁ ଦେଖନ୍ତି, ହାଇକୋର୍ଟ କେବଳ ଜାମିନ ମଞ୍ଜୁର କରନ୍ତି, କିନ୍ତୁ ନିମ୍ନ ଅଦାଲତ ସର୍ତ୍ତ ଧାର୍ଯ୍ୟ କରନ୍ତି। ତ ଏଇ 2ଟି କଠୋର ସର୍ତ୍ତ ବ୍ୟତୀତ ଅନ୍ୟ ଯଦି କିଛି ସର୍ତ୍ତ ରହିଛି ତାହେଲେ ତାକୁ ନିମ୍ନ ଅଦାଲତ ଦ୍ୱାରା ଲାଗୁ କରିପାରିବେ ବୋଲି ମଧ୍ୟ କୋର୍ଟ ତାଙ୍କର ନିର୍ଦ୍ଦେଶରେ ଏକଥାକୁ ସ୍ପଷ୍ଟ କରିଛନ୍ତି। ମୂଳ ମାମଲାକୁ ଯଦି ଆମେ ଆସୁଛନ୍ତି, ତାହେଲେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପଛରେ ଗୋଟିଏ ବଡ କାରଣ ଥିଲା ଯେ ସେ ଠକେଇ ମାମଲାରେ ସମ୍ପୃକ୍ତ ଥିଲେ। ଆକାଶ ପାଠକଙ୍କର ଯୋଉ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା ଟାଟା କମ୍ପାନୀରେ ଚାକିରି କରାଇଦେବା ଲାଗି, ସେ ବିଭିନ୍ନ ଲୋକଙ୍କୁ ଠକେଇ କରାଇଥିଲେ ଏବଂ ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ସିଧାସଳଖ ସମ୍ପୃକ୍ତି ଥିବାର ଅଭିଯୋଗ ଆସିଥିଲା। ବିଭିନ୍ନ ଲୋକମାନଙ୍କ ଜରିଆରେ ଗୋଳାନ୍ଥର ଥାନାରେ ମଧ୍ୟ ଏତଲା ଦାୟର ହୋଇଥିଲା ଏବଂ କ୍ରାଇମ୍ବ୍ରାଞ୍ଚ ମଧ୍ୟ ଗୋଟେ ମାମଲା ଦାୟର କରି ମାମଲାର ତଦନ୍ତ କରୁଥିଲା। ତେବେ କ୍ରାଇମ୍ବ୍ରାଞ୍ଚ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୂର୍ବରୁ ଜାମିନ ମିଳିସାରିଛି ଏବଂ ଆଜି 3ଟି ମାମଲାରେ ଯେତେବେଳେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ କୋର୍ଟର ଯୋଉ ବର୍ତ୍ତମାନ ଭେକେସନ କୋର୍ଟ ଚାଲିଛି, କାରଣ ଗ୍ରୀଷ୍ମ ଅବକାଶ ସକାଶେ ହାଇକୋର୍ଟ ବର୍ତ୍ତମାନ ଛୁଟି ରହିଛି, ଯେଉଁ ଭେକେସନ ବେଞ୍ଚରେ ଏହି ମାମଲାର ଶୁଣାଣି ହୋଇଥିଲା, ବେଶ ଲମ୍ବା ସମୟ ଧରିକି ଏହାପରେ ଜଷ୍ଟିସ ସଙ୍ଗମ ସାହୁ ଶୁଣାଣି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ପ୍ରଥମେ ବଳିଷ୍ଠ ଯୁକ୍ତି ଦେଖାଯାଇଥିଲା ଯେ ସମାନ ଅଭିଯୋଗ କିନ୍ତୁ ପୃଥକ ପୃଥକ ମାମଲା ଦାୟର କରାଯାଇଛି କାହିଁକି। ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଇଥିଲା ଯେତେବେଳେ ମୂଳ ମାମଲା ଯାହା କ୍ରାଇମ୍ବ୍ରାଞ୍ଚ ନିକଟରେ ରହିଛି ଯଦି ସେଥିରେ ତାଙ୍କୁ ଜାମିନ ମିଳିସାରିଛି ତାହେଲେ ଏ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ନାହିଁ କାହିଁକି। ଯଦିଓ କୋର୍ଟ ଏଥିରେ କନ୍ଭିନ୍ସ ହୋଇଛନ୍ତି, କିନ୍ତୁ କଠୋର ସର୍ତ୍ତ ରଖିଛନ୍ତି, ଯେମିତି 6 ଲକ୍ଷ, 5 ଲକ୍ଷ ଏବଂ 2 ଲକ୍ଷ 13 ଲକ୍ଷ ଟଙ୍କାର ସେ ଜମାରାଶିକୁ ହିଁ ରଖିବେ ନିମ୍ନ ଅଦାଲତରେ, ତା ବଦ ଯୋଉ 2 ଲକ୍ଷ ଟଙ୍କାର ବେଲ୍ ବନ୍ଦ ଏବଂ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇପାରିବେ। ଗଣମାଧ୍ୟମ ଆଗରେ ବିବୃତ୍ତି ରଖିପାରିବେ ନାହିଁ, ଆବଶ୍ୟକ ମନେ କଲେ ନିମ୍ନ ଅଦାଲତ ଆଉ କିଛି ସର୍ତ୍ତ ମଧ୍ୟ ଲାଗୁ କରିପାରନ୍ତି। ମୋଟ ଉପରେ ଆମେ କହିବା, ପ୍ରଦୀପ ପାଣିଗ୍ରାହୀ ସମ୍ପର୍କିତ ମାମଲାର ପ୍ରଥମ ପର୍ଯ୍ୟାୟର ଯୋଉ ଚର୍ଚ୍ଚା ରହିଥିଲା ବା ଯୋଉ ଯାହା ବି କିଛି ପ୍ରସଙ୍ଗ ଥିଲା ତା ଉପରେ ବର୍ତ୍ତମାନ ପାଇଁ ପୂର୍ଣ୍ଣଚ୍ଛେଦ ପଡିଛି, କିନ୍ତୁ ଯେତେବେଳେ ଟ୍ରାଏଲ ଚାଲିବ ବା ନିମ୍ନ ଅଦାଲତ ଏହା ଉପରେ ଶୁଣାଣି କରିବେ ସେତେବେଳେ ଜଣାପଡିବ ଯେ ଅଭିଯୋଗର ସତ୍ୟତା କେତେ ଏବଂ ପ୍ରଦୀପ ଯୋଉ ପ୍ରକାରର ବୟାନ ଗୁଡିକ ମଧ୍ୟ ରଖିଥିଲେ ଯେ ସେ ହେଉଛନ୍ତି ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି, ତେଣୁ କାହା କଥାରେ କେତେ ସତ୍ୟତା ଅଛି ଯେତେବେଳେ ଏହାର ଟ୍ରାଏଲ ଚାଲିବ ସେତେବେଳେ ହିଁ ଜଣାପଡିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ରହିଥିଲା ପ୍ରତିନିଧି ଯେ ଖବର ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।